ବିଶ୍ୱାସ ହିଁ ଶକ୍ତି। ଆସନ୍ତୁ ଶୁଣିବା ଏହି ପ୍ରେରଣାଦାୟକ କାହାଣୀ। ଦିନେ ଭଗବାନ ଶ୍ରୀରାମ ଓ ଲକ୍ଷ୍ମଣ ଏକ ସରୋବରରେ ସ୍ନାନ କରିବା ପାଇଁ ଯାଇଥିଲେ। ସ୍ନାନ କରିବା ପୂର୍ବରୁ ସେମାନେ ନିଜ ନିଜ ଧନୁକୁ ନଦୀ କୂଳରେ ରଖିଦେଇଥିଲେ। ସ୍ନାନ ସାରି ବାହାରକୁ ଆସିବା ପରେ ସେମାନେ ଦେଖିଲେ ଯେ ଧନୁର ଅଗ୍ରଭାଗରେ ରକ୍ତ ଲାଗିଛି। ଆଶ୍ଚର୍ଯ୍ୟ ହୋଇ ସେମାନେ ସେହି ସ୍ଥାନର ମାଟି ହଟାଇ ଦେଖିଲେ, ସେଠାରେ ଗୋଟିଏ ବେଙ୍ଗ ମରଣାସନ୍ନ ଅବସ୍ଥାରେ ପଡ଼ି ରହିଛି। କରୁଣାମୟ ଭଗବାନ ରାମ ବେଙ୍ଗକୁ ପଚାରିଲେ, "ତୁମେ ମୋତେ ଡାକିଲ ନାହିଁ କାହିଁକି? ନିଜ ଶରୀରକୁ କିଛି ହଲଚଲ କିମ୍ବା ଛଟପଟ ତ କରିବାର ଥିଲା। ସାପଟିଏ ଯେବେ ଧରେ, ତୁମେ ତ ଜୋରରେ ଚିତ୍କାର କର। ତେବେ ଧନୁ ଲାଗିଲା ବେଳେ କାହିଁକି କିଛି କହିଲ ନାହିଁ?" ବେଙ୍ଗଟି ମୃଦୁ ସ୍ୱରରେ କହିଲା, "ହେ ପ୍ରଭୁ, ଯେତେବେଳେ ସାପ ମୋତେ ଧରେ, ସେତେବେଳେ ମୁଁ ରାମ ରାମ ବୋଲି ଡାକେ। ମୋର ବିଶ୍ୱାସ ଥାଏ ଯେ ଆପଣ ନିଶ୍ଚୟ ମୋର ଡାକ ଶୁଣିବେ ଏବଂ ମୋତେ ରକ୍ଷା କରିବେ। କିନ୍ତୁ ଆଜି ଯେତେବେଳେ ଦେଖିଲି ସ୍ୱୟଂ ଭଗବାନ ଶ୍ରୀରାମଙ୍କର ଧନୁ ମୋତେ ଆଘାତ କରିଛି, ସେତେବେଳେ ମୁଁ କାହାକୁ ଡାକିଥାନ୍ତି? ଏହାକୁ ମୋର ସୌଭାଗ୍ୟ ଭାବି ନୀରବ ଭାବେ ସହିନେଲି। ଆଉ ଏ କଥା ସତ୍ୟ ଯେ ଭକ୍ତ ଜୀବନର ପ୍ରତ୍ୟେକ ଘଟଣାକୁ ଭଗବାନଙ୍କ ଆଶୀର୍ବାଦ ବୋଲି ଗ୍ରହଣ କରେ। ସେ ଜାଣେ ଯେ ସୁଖ ହେଉ କି ଦୁଃଖ, ସବୁକିଛି ପ୍ରଭୁଙ୍କ କୃପା ଓ ତାଙ୍କର ଇଚ୍ଛାର ପରିଣାମ। ସେଥିପାଇଁ ସେ ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କ ଉପରେ ଅତୁଟ ବିଶ୍ୱାସ ରଖେ।" କ'ଣ ସାଙ୍ଗମାନେ, ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ ଲେଖନ୍ତୁ। ବିଶ୍ୱାସ ହିଁ ଶକ୍ତି। ଆସନ୍ତୁ ଶୁଣିବା ଏହି ପ୍ରେରଣାଦାୟକ କାହାଣୀ। ଦିନେ ଭଗବାନ ଶ୍ରୀରାମ ଓ ଲକ୍ଷ୍ମଣ ଏକ ସରୋବରରେ ସ୍ନାନ କରିବା ପାଇଁ ଯାଇଥିଲେ। ସ୍ନାନ କରିବା ପୂର୍ବରୁ ସେମାନେ ନିଜ ନିଜ ଧନୁକୁ ନଦୀ କୂଳରେ ରଖିଦେଇଥିଲେ। ସ୍ନାନ ସାରି ବାହାରକୁ ଆସିବା ପରେ ସେମାନେ ଦେଖିଲେ ଯେ ଧନୁର ଅଗ୍ରଭାଗରେ ରକ୍ତ ଲାଗିଛି। ଆଶ୍ଚର୍ଯ୍ୟ ହୋଇ ସେମାନେ ସେହି ସ୍ଥାନର ମାଟି ହଟାଇ ଦେଖିଲେ, ସେଠାରେ ଗୋଟିଏ ବେଙ୍ଗ ମରଣାସନ୍ନ ଅବସ୍ଥାରେ ପଡ଼ି ରହିଛି। କରୁଣାମୟ ଭଗବାନ ରାମ ବେଙ୍ଗକୁ ପଚାରିଲେ, "ତୁମେ ମୋତେ ଡାକିଲ ନାହିଁ କାହିଁକି? ନିଜ ଶରୀରକୁ କିଛି ହଲଚଲ କିମ୍ବା ଛଟପଟ ତ କରିବାର ଥିଲା। ସାପଟିଏ ଯେବେ ଧରେ, ତୁମେ ତ ଜୋରରେ ଚିତ୍କାର କର। ତେବେ ଧନୁ ଲାଗିଲା ବେଳେ କାହିଁକି କିଛି କହିଲ ନାହିଁ?" ବେଙ୍ଗଟି ମୃଦୁ ସ୍ୱରରେ କହିଲା, "ହେ ପ୍ରଭୁ, ଯେତେବେଳେ ସାପ ମୋତେ ଧରେ, ସେତେବେଳେ ମୁଁ ରାମ ରାମ ବୋଲି ଡାକେ। ମୋର ବିଶ୍ୱାସ ଥାଏ ଯେ ଆପଣ ନିଶ୍ଚୟ ମୋର ଡାକ ଶୁଣିବେ ଏବଂ ମୋତେ ରକ୍ଷା କରିବେ। କିନ୍ତୁ ଆଜି ଯେତେବେଳେ ଦେଖିଲି ସ୍ୱୟଂ ଭଗବାନ ଶ୍ରୀରାମଙ୍କର ଧନୁ ମୋତେ ଆଘାତ କରିଛି, ସେତେବେଳେ ମୁଁ କାହାକୁ ଡାକିଥାନ୍ତି? ଏହାକୁ ମୋର ସୌଭାଗ୍ୟ ଭାବି ନୀରବ ଭାବେ ସହିନେଲି। ଆଉ ଏ କଥା ସତ୍ୟ ଯେ ଭକ୍ତ ଜୀବନର ପ୍ରତ୍ୟେକ ଘଟଣାକୁ ଭଗବାନଙ୍କ ଆଶୀର୍ବାଦ ବୋଲି ଗ୍ରହଣ କରେ। ସେ ଜାଣେ ଯେ ସୁଖ ହେଉ କି ଦୁଃଖ, ସବୁକିଛି ପ୍ରଭୁଙ୍କ କୃପା ଓ ତାଙ୍କର ଇଚ୍ଛାର ପରିଣାମ। ସେଥିପାଇଁ ସେ ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କ ଉପରେ ଅତୁଟ ବିଶ୍ୱାସ ରଖେ। କ'ଣ ସାଙ୍ଗମାନେ, ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ ଲେଖନ୍ତୁ।